ସାଧାରଣତଃ ଶ୍ରାବଣ ମାସ ଆସିଲେ ନୂଆ ପାଣିକି ବୋଲବମ୍ ଭକ୍ତମାନେ କେମିତି ବାଉଙ୍ଗି ସାହାଯ୍ୟରେ କାନ୍ଧେଇକି ସବୁ ଶୈବ ପୀଠମାନଙ୍କରେ ପାଣି ଢାଳିଥାନ୍ତି। ଏବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଏ ପଞ୍ଚମ ସୋମବାର ଦିନ, ଯାହା କହୁଥିଲେ ପୂର୍ଣ୍ଣମୀ, ଫମ୍ପା ପୂର୍ଣ୍ଣମୀ, ଏ ଫମ୍ପା ପୂର୍ଣ୍ଣମୀ ପରେ ପଞ୍ଚମ ସୋମବାର ପଡ଼ିଛି। ଭୋଗଳ ଗ୍ରାମରୁ ବହୁ କାଉଡ଼ିଆ ଭକ୍ତମାନେ ଆସି ଆଜି ଗୋରଖନାଥ ଶୈବପୀଠରେ ପାଣି ଢାଳିବାକୁ ଆସିଥିଲେ। ଯୋଡ଼ା ଶ୍ରାବଣ ମାସ ହୋଇଥିବାରୁ ଏଥର 8 ସୋମବାର ପଡ଼ୁଛି। ବୋଲବମ୍ ଭକ୍ତଙ୍କ ମନରେ ଉତ୍ସାହ ଅଧିକରୁ ଅଧିକ ଧରିଛି। ଅଗଷ୍ଟ 1 ତାରିଖ ଫମ୍ପା ପୂର୍ଣ୍ଣିମା ଗଲା ପରେ ଏବେ ପଞ୍ଚମ ସୋମବାର ହୋଇଥିବାରୁ ବୋଲବମ୍ ଭକ୍ତ ନୂତନ ଜଳ କଳସୀ ଭରି ଶିବପୀଠକୁ ବାହାରି ପାଣି ଢାଳିବାକୁ ବାହାରିଛନ୍ତି। ଏହି ନୂଆ ଜଳକୁ ଶିବଙ୍କ ମସ୍ତକରେ ଢାଳିଲେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରି ଶ୍ରାବଣ ମାସରେ ବହୁ ଶିବ ଭକ୍ତମାନେ କାଉଡ଼ି କାନ୍ଧରେ ଧରି ବୋଲବମ୍ ଯାଇଥାନ୍ତି। ଆଜି ସାଲେପୁର ଭୋଗଳର ବହୁ ପୁରୁଷ, ମହିଳା, ଛୋଟ ପିଲା ନେମାଳ ଚିତ୍ରପଳା ନଦୀଠାରୁ ପାଣି ଉଠାଇବାର ଦେଖିବାକୁ ମିଳିଥିଲା। ପୁରୁଷ, ମହିଳା, ଛୋଟ, କୁନି କୁନି ଶିବ ଭକ୍ତ ଅରୁଆ ଖାଇ ସୁଢ଼ ସ୍ୱଚ୍ଛ ହୋଇ ଚିତ୍ରପଳା ନଦୀରୁ ପାଣି ବୁଡ଼ ଦେଇ, ନଦୀରୁ ବାଲି ଆଣି ଶିବଲିଙ୍ଗ ସ୍ଥାପନ କରି ବ୍ରାହ୍ମଣ ଦ୍ୱାରା ପୂଜାର୍ଚ୍ଚନା କରି ପରେ କଳସୀରେ ପାଣି ଭରି କଳସୀକୁ ସୁସଜ୍ଜିତ କରି ବାଉଙ୍ଗି ସାହାଯ୍ୟରେ ଭାର କରି ସ୍ଥାପନ କରିଥିବା ଶିବଲିଙ୍ଗ ଚତୁଃପାର୍ଶ୍ୱରେ ଭ୍ରମଣ କରି ଶିବଙ୍କ ନାମ ଉଚ୍ଚାରଣ କରି ମନସ୍କ କରିଥିବା ଶିବପୀଠକୁ ଯାଇଥିଲେ। ପରେ ଶିବ ଭକ୍ତମାନେ ଏକ ମନ୍ଦିରରେ ରାତ୍ରି ଯାପନ କରି ବଡ଼ି ସକାଳୁ ଶିବଙ୍କ ମନ୍ଦିରରେ ପହଞ୍ଚି ଶିବଙ୍କ ମସ୍ତକରେ ଜଳାଭିଷେକ କରିଥିଲେ। ମୋ ନାଁ ଶୁଭଙ୍କର ଦାସ। ଆମେ ନେମାଳରୁ ପାଣି ଉଠେଇଥିଲୁ ଗୋରେଖନାଥ। ମଝିରେ ରାତିରେ ରହିଥିଲୁ ଗୋଟେ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ରହିକି, ଖାଇ ପିଇକି, ସେଠୁ ରାତି 2:30 ରାତିରେ ଉଠିକି ଚାଲିକି ଆସିଲୁ। ଚାଲିକି ଆସିକି ଜୟପୁର ପାଖରେ ରହିଲୁ। ଆଉ ଆଜିକି 7 ବର୍ଷ ହେବ ମୁଁ ଆସୁଛି। ଆଉ ମୋର ମାନସିକ ଥିଲା କି ମୋର ଏକ୍ଜାମ୍ରେ ଭଲ ମାର୍କ ରହୁ ଆଉ ଆମ ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ଦେହ ଭଲରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ନା ଦାସ, ଭୋଗଳରୁ ନଥିଲା, ମୁଁ ମାନସିକ କରିଥିଲି, ଆସିଥିଲି। ଛନ୍ତି। ମୁଁ ଆଇଲିଣି 3 ବର୍ଷ ହେଲା। ଆଉ ବକ୍ରେଶ୍ୱରରୁ ହାଟରୁ, ନେମାଳରୁ, ନେମାଳରୁ ଉଠେଇଥିଲୁ ପାଣି। ଆଉ ଗୋଟେ ମନ୍ଦିରରେ ଆସି ରହିଥିଲୁ। ଆଉ ସକାଳୁ ଆସିକି ଗୋରେଖନାଥରେ ପାଣି ଦେଲୁ। ମଦନମୋହନ ମଲ୍ଲିକ। ଆମ ଘର ହେଉଛି ଫୋଗଳ, ନିଶନ୍ତକୋଇଲି ବ୍ଲକ, ସାଲେପୁର ଥାନା। ଆମେ ପାଣି ଉଠେଇକି ପ୍ରତିବର୍ଷ, ମାନେ ଆଜିକି 7-8 ବର୍ଷ ହେଲାଣି ଆମେ ପାଣି ଉଠେଇକି ଆଣୁଛୁ। ଗୋରେଖନାଥ ବାବା, ସମସ୍ତଙ୍କର ମାନସିକ ବି ପୂରଣ ହେଉଛି ଆଉ ଆମମାନଙ୍କର ବି ମାନସିକ ପୂରଣ ହେଉଛି। ତାପରେ ଠାକୁରଙ୍କ କତିରେ ଆସିକି ପାଣି ଢାଳିଲୁ। ମାନସିକ ଆମର ଯେକି ପରିବାରରେ ସବୁ ଭଲ ରହିବା ପାଇଁ କି ଆଉ ସମସ୍ତଙ୍କର ଜୟ ହେବା ପାଇଁ କି ଆମର ଏଇ ଗୋଟେ ପ୍ରତିଜ୍ଞା। ମୁଁ ଆଜିକି ପ୍ରାୟ 6 ବର୍ଷ ହେଇଗଲାଣି ଆସିକି। ଆଜି ଆମର ଆସିଛନ୍ତି କମ୍ ସେ କମ୍ 50 ଜଣ ଭଳି। ସ୍ତ୍ରୀ ଲୋକ ବି ଅଛନ୍ତି, ତାପରେ ଛୋଟ ଛୁଆ ବି ଅଛନ୍ତି, ଆମର ପୁରୁଷ ବି ଅଛନ୍ତି, ଆମେ ମିଡ଼ିୟମ୍ ବି ପିଲା ଅଛନ୍ତି। ଏମିତି ସବୁ ଆସିଛୁ ଆଉ। ଦେଖୁଥିଲେ, ଛୋଟ ଛୋଟ କୁନି ପିଲା ଥିଲେ, ବହୁତ ଝିଅ ପିଲା ଥିଲେ, ମହିଳା ବି ଥିଲେ, ଯାହାଙ୍କର ମାନସିକରେ ଆଜି ଗୋରଖନାଥ ପାଣି ଢାଳୁଥିଲେ ଯେ ତାଙ୍କର ଯାହା କହିବା କଥା, କାହାର ଦେହ ଖରାପ ଥିଲା, କାହାର ପାଠପଢ଼ା ପାଇଁ ସେ ମାନସିକ କରିଥିଲେ, ଆଜି ଗୋରଖନାଥ ପୀଠରେ ପାଣି ଢାଳିଥିଲେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।